ଏଇ କଳାକାରମାନଙ୍କୁ ନେଇ ସେବାଟେ ଭୋଟ କିଣୁଛନ୍ତି, ପ୍ରଚାର କରୁଛନ୍ତି। ତ ଆଜି ଏ କଳାକାରମାନଙ୍କର ଦୁଃଖ ବୁଝୁନାହାନ୍ତି। ଆଗେ ପ୍ରଥମ କଥା ହେଲା ଆମେ କେଉଁ ଦଳର ନୁହଁ, ଶାସନ ଗାଦିରେ ଯିଏ ବି ବସିଥିଲେ ଏ କଳାକାରମାନେ ଆଜି ଆସିଥାନ୍ତେ ଏମିତି କହିଥାନ୍ତେ। ପ୍ରଥମତଃ ମୁଁ ହାତ ଯୋଡ଼ିକି ନିବେଦନ କରୁଛି କଳାକାରମାନଙ୍କର ଇନକମ୍ ପାଇଁ, କଳାକାରମାନେ ଚଳିବା ପାଇଁ କିଛି ଗୋଟେ ପନ୍ଥା ଦେଖନ୍ତୁ, କଳାକାର କେମିତି ବଞ୍ଚିବେ। ଦ୍ୱିତୀୟ କଥା ହେଲା କୋଭିଡ୍ ନିୟମ ଭିତରେ କୌଣସି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ଭଳି ନିୟମ ଲାଗୁଥିବା ବେଳେ ବାଲେଶ୍ୱରରେ କେମିତି ବିଜେଡ଼ି ସରକାର ଆଜି ପ୍ରୋଗ୍ରାମ୍ କଲେ, ଆଉ ବାଲେଶ୍ୱର କଲେକ୍ଟର କେମିତି ତାଙ୍କୁ ଅର୍ଡ଼ର ଦେଲେ ପ୍ରୋଗ୍ରାମ୍ କରିବା ପାଇଁ। ଏଇ କିଛି ଦିନ ତଳେ ଆମ ଭଗରାଇରେ ଗୋଟେ ମେଲୋଡ଼ି ହେଇଥିଲା ବୋଲି 50,000 ଟଙ୍କା ସେମାନେ ଫାଇନ୍ ଦେଇଥିଲେ। ଆଜି ଯେଉଁ ବିଜେଡ଼ି ସରକାର ପ୍ରୋଗ୍ରାମ୍ କଲେ ସେ ଫାଇନ୍ କିଏ ଦେବ?